राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय संकट मोचन हनुमान। रावण एवं रामଙ୍କ ମଧ୍ୟରେ ଘମାଘଟ ଲଢ଼େଇ ଚାଲିଥାଏ। ସହଜରେ ଅସୁର ମାନେ ହେଲେ ମାୟାବୀ, କପଟି ଆଉ ଛଦ୍ମବେଶୀ। ଦେବତା ମାନେ ଧର୍ମ ଯୁଦ୍ଧ କରୁଥିଲେ ମଧ୍ୟ ଅସୁର ମାନେ ସବୁବେଳେ ମାୟା ଯୁଦ୍ଧ କରୁଥିଲେ ଏବଂ ମାୟା ଯୁଦ୍ଧ କରି ବା ଛଳ ଯୁଦ୍ଧ କରି ସେମାନେ ଦେବତା ମାନଙ୍କୁ ଅର୍ଥାତ୍ ରାମ ଲକ୍ଷ୍ମଣଙ୍କୁ ତାଙ୍କର ବାନର ସେନାକୁ ବେଳେ ବେଳେ ବହୁତ ହଇରାଣ ହରକତ କରୁଥିଲେ। ଏମିତି ଯୁଦ୍ଧ ଚାଲିବା ଭିତରେ ଥରେ କ'ଣ ହେଇଛି ନା ସାନ ଠାକୁର ଲକ୍ଷ୍ମଣଲାଲଜୀ ମୂର୍ଚ୍ଛିତ ହୋଇକି ପଡ଼ିଛନ୍ତି। ତାଙ୍କର ବଞ୍ଚିବାର କୌଣସି ଆଶା ନାହିଁ। ରାବଣ ସେନା ଭିତରେ ଖୁସିର ମହଲ ଦେଖାଯାଇଛି, ଆଉ ରାମଙ୍କ ସେନା ଭିତରେ ଦୁଃଖର ଛାୟା ଖେଳିଯାଇଛି। ସେପଟେ ରାବଣ ସେନା ମାନେ ଖୁସିରେ ଆନନ୍ଦିତ ହେଉଛନ୍ତି, ନାଚ ଗୀତ କରୁଛନ୍ତି। ସେମାନଙ୍କର ଲକ୍ଷ୍ୟ ଏହା ହେଇଛି ଯେ ରାମଙ୍କର ସାନ ଭାଇ ଏ ଯୁଦ୍ଧରେ ହାରି ଯାଇଛନ୍ତି, ସେ ଅଳ୍ପ ସମୟ ମଧ୍ୟରେ ପ୍ରାଣ ମଧ୍ୟ ତ୍ୟାଗ କରିବେ। ଆଉ ଏପଟେ ରାମଙ୍କ ସେନା ମଧ୍ୟରେ ଶୋକର ଛାୟା ଖେଳି ଯାଇଛି। ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ପ୍ରବେଶ କରିଛି ଯେ କ'ଣ କରାଯିବ, କେମିତି କଲେ ସାନ ଠାକୁର ଲକ୍ଷ୍ମଣ ଜୀବିତ ହେବେ। ଆଉ ସବୁଠାରୁ ବେଶୀ ଦୁଃଖ ଲାଗିଛି ଭଗବାନ ରାମଚନ୍ଦ୍ରଙ୍କୁ, କାହିଁକି ନା ସେ ଲକ୍ଷ୍ମଣକୁ ସାଙ୍ଗରେ ନେଇକି ଆସିଛନ୍ତି। ଭଗବାନ ରାମଚନ୍ଦ୍ର କହୁଛନ୍ତି, ବିଳାପ କରୁଛନ୍ତି, ସେ କହୁଛନ୍ତି, ହେ ଲକ୍ଷ୍ମଣ, ମୁଁ ଯାଇ ତୁମମାନଙ୍କୁ କ'ଣ ଉତ୍ତର ଦେବି? ତୁମର ଯଦି କିଛି ହେଇଯାଏ ମୋ ମାଆକୁ ଯାଇ ମୁଁ କ'ଣ ଉତ୍ତର ଦେବି? ମୁଁ କେମିତି ମୋ ନେଇ ମାଆଙ୍କୁ ଦେଖା କରିବି, ତୁମ ବିଷୟରେ ମୃତ ଖବର ଦେବି? ଆଉ ତୋ ବଦଳରେ ଯଦି ମୋର ମରଣ ହେଇଯାଆନ୍ତା ତାହେଲେ ବରଂ ଗୋଟେ ଠିକ୍ ହେଇଥାନ୍ତା, ବରଂ ସୀତା ଆମକୁ ନ ମିଳୁ, କିନ୍ତୁ ତୁ ମରିବା ଜାଗାରେ ଯଦି ମୁଁ ମରିଥାନ୍ତି ତାହେଲେ ଜିନିଷଟା ବହୁତ ଭଲ ହେଇଥାନ୍ତା। ଏମିତି ଗୋଟେ ଶୋକର ଛାୟା ଖେଳିଯାଇଛି। ଚାରିପଟେ ସମସ୍ତେ ଶୋକରେ ଦୁଃଖରେ ବସିଛନ୍ତି। ଏହି ସମୟରେ ମନ୍ତ୍ରୀଗଣମାନଙ୍କ ମଧ୍ୟରେ ଜାମବାନ ମଧ୍ୟ ଥିଲେ, ଅତ୍ୟନ୍ତ ଜ୍ଞାନୀ। ଆଉ କିଛି ଜ୍ଞାନୀ ଦେବତା ମଧ୍ୟ ସେଥିରେ ଥିଲେ। ସେମାନେ କହିଲେ ଯେ ରାବଣର ଯେଉଁ ରାଜବୈଦ୍ୟ ଅଛନ୍ତି, ଯଦି ସେ ରାଜବୈଦ୍ୟଙ୍କୁ କୌଣସି ପ୍ରକାର ଅଣାଯାଇ ପାରନ୍ତା, ସେ ଯଦି ଏହାର କିଛି ଗୋଟେ ନିବାରଣ କରନ୍ତେ, ବା କେମିତି ଲକ୍ଷ୍ମଣଜୀ ଏ ପ୍ରାଣ ସଙ୍କଟରୁ ରକ୍ଷା ପାଇବେ, ତାର ଉତ୍ତର ତାଙ୍କ ପାଖରେ ହୁଏତ ଥାଇପାରେ। ତେଣୁ ରାତି ଅଧରେ ବହୁତ ଅଳ୍ପ ସମୟ ଭିତରେ କିଏ ବା ଜଣେ ଅଛନ୍ତି ମାନେ ଶତ୍ରୁ ଗଡ଼ରେ ପଶି ବୈଦ୍ୟରାଜ ସୁଷେଣକୁ ନେଇକି ଏଠାକୁ ଆସିବେ, ଆଉ ତାର ଲକ୍ଷ୍ମଣଙ୍କର ଯେଉଁ ଶୋକ ବା ଦୁଃଖ ବିପଦ ସେ ଅଛନ୍ତି ବା ସେ କ୍ଷତ ଅବସ୍ଥାରେ ଅଛନ୍ତି, ତାର ନିବାରଣ କରିବେ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସତରେ କ'ଣ ଶତ୍ରୁ ପକ୍ଷର ବୈଦ୍ୟରାଜ ଆମର ଉପଚାର କରିବେ? ଏ ମଧ୍ୟ ଗୋଟେ ଚିନ୍ତା ରହିଛି। ତେଣୁ ସେ ସମୟରେ କୌଣସି ଚିନ୍ତା କରିବାର ଆବଶ୍ୟକ ନଥିଲା। ବିଭୀଷଣ ମହାରାଜ କହିଲେ ଯେ ହନୁମାନ, ତୁମ ପାଖରେ ଅସମ୍ଭବ ବୋଲି ଜିନିଷ କିଛି ନାହିଁ ନା କ'ଣ? ନା ଦୁର୍ଗମ କାଜ ଜଗତକେ ଯେତେ ସୁଗମ ଅନୁଗ୍ରହ ତୁମ୍ହାରା ତେତେ। ତେଣୁ ଦୁନିଆରେ ଯେତେ ଦୁର୍ଗମ କାର୍ଯ୍ୟ ଅଛି, ଦୁନିଆ ଯେତେ ପ୍ରକାର ସଙ୍କଟ କାର୍ଯ୍ୟ ଅଛି ବା ଅତି କଷ୍ଟସାଧ୍ୟ ଅଛି, ତାହା ତୁମମାନଙ୍କ ପାଖରେ ଅତି ସମ୍ଭବ। କାହିଁକି ନା ତୁମେ ସେଇଥିପାଇଁ ହିଁ ଜନ୍ମ ହେଇଛ, ତୁମେ ସେଇଥିପାଇଁ ହନୁମାନ ଏ ସଂସାରକୁ ଆସିଛ ଯେ ସଂସାରରେ ଯେତେ କଠିନ କାମ ହେଇଥିବ, ଯେତେ ଦୁର୍ଗମ କାମ ହେଇଥିବ, ଅତି ସୁସାଧ୍ୟ କରିବାର ଶକ୍ତି ବା ସାମର୍ଥ୍ୟ ତୁମ ପାଖରେ ଅଛି। ତେଣୁ ତୁମେ ହିଁ ଏ କାମକୁ କରିପାରିବ ଏବଂ କାଳ ବିଳମ୍ବ ନକରି ତୁମେ ଖୁବ୍ ଶୀଘ୍ର ଯାଅ, ଲଙ୍କାରେ ଯାଇ ସେ ରାଜବୈଦ୍ୟ ସୁଷେଣକୁ ନେଇକି ଆସିବ। ଏବଂ ହନୁମାନ ସଙ୍ଗେ ସଙ୍ଗେ ପ୍ରଭୁ ରାମଙ୍କର ଆଦେଶ ନେଇ
ସେ ଗୋଟେ ଲମ୍ପରେ ରାଜବୁଦ୍ଧ ପାଖରେ ପହଞ୍ଚିଲେ। ସୁଷେଣ ମହାରାଜ ପ୍ରଥମ ତ ମନା କରିଦେଉଥିଲେ, କିନ୍ତୁ ଯେତେବେଳେ ସିଏ ଆସିଲେ ନାହିଁ ତାଙ୍କ କୋଠା ସହିତ ଉଠେଇକି ନେଇ ଆସିଲେ ରାମଙ୍କ ଶିବିରକୁ। ଏବଂ ସୁଷେଣ ମହାରାଜ କ'ଣ କଲେ ନା ଲକ୍ଷ୍ମଣଲାଲଜୀଙ୍କର ତାଙ୍କର ହାତକୁ ଦେଖି, ନାଡ଼ିକୁ ଦେଖି ସେ ଜାଣିପାରିଲେ ଯେ ରାତି ଭିତରେ ଯଦି ବିଶଲ୍ୟକରଣୀକୁ ଅଣାଯାଏ ଏବଂ ବିଶଲ୍ୟକରଣୀକୁ ଯଦି ଲକ୍ଷ୍ମଣଙ୍କର କ୍ଷେତରେ ଏବଂ ନାକରେ ପକାଯାଏ ତାହେଲେ ହୁଏତ ସେ ବଞ୍ଚି ଯାଇପାରନ୍ତି। ତେବେ ଏତେ ଅଳ୍ପ ସମୟ ଭିତରେ, ଏତେ ସ୍ୱଳ୍ପ ସମୟ ଭିତରେ କାହାର ବା ଏତେ ବଡ଼ ବା ସାମର୍ଥ୍ୟ ହେଉଛି ଯିଏକି ହିମାଳୟକୁ ଯାଇ ଆଉ ସେ ବିଶଲ୍ୟକରଣୀକୁ ଆଣିପାରିବେ। ସେଇଟା ହିଁ ଭାଙ୍ଗି ପଡ଼ିଲେ। ସମସ୍ତଙ୍କ ନଜର ସେ ହନୁମାନଜୀଙ୍କ ଉପରେ ପଡ଼ିଲା। ସମସ୍ତେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ଏକାଦଶ ରୁଦ୍ର ଅବତାର। ହନୁମାନ ହେଲେ ଏକାଦଶ ରୁଦ୍ର ଅବତାର। ଏମାନଙ୍କ ପାଖରେ କୌଣସି ଅସମ୍ଭବ କାର୍ଯ୍ୟ ନାହିଁ। ହନୁମାନ ଯାହା ଚାହିଁବେ ତାହା କରିପାରିବେ, କାରଣ ପ୍ରଭୁଙ୍କର ସମ୍ପୂର୍ଣ୍ଣ କୃପା ତାଙ୍କ ଉପରେ ଅଛି। ଆଉ ଦେଖିବାକୁ ଗଲେ ହନୁମାନ ଯେ ସ୍ୱୟଂ ଶମ୍ଭୁ ଅଟନ୍ତି ବା ସ୍ୱୟଂ ମହାଦେବ ଅଟନ୍ତି, ଏଥିରେ ମଧ୍ୟ କୌଣସି ଅତ୍ୟୁକ୍ତି ନାହିଁ। ଅର୍ଥାତ୍ ହରିହର ଏକ ଏବଂ ଅଭିନ୍ନ ହୋଇ ସେ ସଂସାରକୁ ଆସିଛନ୍ତି ଜଗତର କଲ୍ୟାଣ ପାଇଁ, ପ୍ରଭୁଙ୍କର ସଙ୍କଟ ଉଦ୍ଧାର କରିବା ପାଇଁ। ତେଣୁ ହନୁମାନ ସାଙ୍ଗେ ସାଙ୍ଗେ କ'ଣ କଲେ ନା ପ୍ରଭୁଙ୍କର ଆଶୀର୍ବାଦ ନେଇ ହିମାଳୟକୁ ଉଡ଼ି ଉଡ଼ି ଯାଉଛନ୍ତି। ବହୁତ ଅଳ୍ପ ସମୟ ଭିତରେ ଯାଇ ସେ ହିମାଳୟର ପାଦଦେଶରେ ପହଞ୍ଚିଲେ ଏବଂ ପାଦଦେଶରେ ପହଞ୍ଚି ଦେଖିଲେ ଯେ ହିମାଳୟଟା ଯେତେ ସବୁ ପାହାଡ଼ ରହିଛି ବା ବୃକ୍ଷଲତା ସବୁ ରହିଛି ବା ବିଶଲ୍ୟକରଣୀ ସବୁ ଗଛ ସବୁ ରହିଛି, ସବୁ ଏକା ପରିକା ଦେଖାଯାଉଛି। ସେଥିରେ କୌଣସି ଭିନ୍ନତା ନାହିଁ ବା ଅଲଗା ଦେଖାଯାଉ ନାହିଁ, ସବୁ ଏକା ଭଳିଆ ରହିଛି। ଏବଂ ସେ ଯେଉଁ ପାହାଡ଼ରେ ସେ ବିଶଲ୍ୟକରଣୀ ମଧ୍ୟ ରହିଛି, ସେଥିରେ ବହୁତ ପ୍ରକାର ଗନ୍ଧର୍ବ ଦେବତାମାନେ, ଋଷିମାନେ, ମୁନିମାନେ ବସବାସ କରୁଛନ୍ତି। ସେ ଯାଇ ବସବାସ କରୁଛନ୍ତି। ହନୁମାନ ଯାଇ ସେଠାରେ ପହଞ୍ଚିଲେ ଏବଂ ପ୍ରତ୍ୟେକ ସାଧୁସନ୍ଥ, ମୁନି, ଋଷି, ଗନ୍ଧର୍ବ ଦେବତାମାନଙ୍କୁ ସେ ପ୍ରଣାମ କରିଛନ୍ତି। କହିଛନ୍ତି, ହେ ମହାତ୍ମା ମାନେ, ମୋତେ ଏତିକି କୃପା କରନ୍ତୁ ଯେ ମୁଁ ଏ ବିଶଲ୍ୟକରଣୀ ପାଇଁ ଆସିଛି। ବିଶଲ୍ୟକରଣୀ ମୋତେ ଚିହ୍ନେଇ ଦିଅନ୍ତୁ। ଆଉ ଯେଉଁ ବିଶଲ୍ୟକରଣୀର ପ୍ରଭାବରେ ମୋ ସାନ ଠାକୁର ଲକ୍ଷ୍ମଣ ଭାଇ ଜୀବିତ ହେବେ, ତାଙ୍କର ଜୀବନ ରକ୍ଷା ହେଇପାରିବ। ଏଇଠି ଗୋଟେ ଆମକୁ ଶିକ୍ଷା ମିଳେ ବା ଗୋଟେ ଜ୍ଞାନ ମିଳେ। ଯଦି ହନୁମାନ ଚାହିଁଥାନ୍ତେ ତାହେଲେ ବିଶଲ୍ୟକରଣୀକୁ ମଧ୍ୟ ସିଏ ବାଛିକି ଆଣିପାରିଥାନ୍ତେ। କାରଣ ଶାସ୍ତ୍ର କୁହେ ନା ଦୁର୍ଗମ କାଜ ଜଗତକେ ଯେତେ ସୁଗମ ଅନୁଗ୍ରହ ତୁମାର ଦେତେ। ଅର୍ଥାତ୍ ଦୁନିଆରେ ଯଦି କିଛି ସଙ୍କଟ କାମ ରହିଛି ତାହେଲେ ସେ ସଙ୍କଟ କାମକୁ ସଙ୍କଟ ମୋଚନ ଶ୍ରୀ ହନୁମାନଜୀ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ପୁଣି ଯାହା ପାଖରେ ସଦା ସର୍ବଦା ଭଗବାନ ରାମଚନ୍ଦ୍ର ବାସ କରିଛନ୍ତି, ଯାହା ହୃଦୟରେ ଭଗବାନ ରାମ, ଲକ୍ଷ୍ମଣ, ସୀତା ସଦା ସର୍ବଦା ବାସ କରିଛନ୍ତି, ତାଙ୍କ ପାଖରେ ଅସମ୍ଭବ ବୋଲି ଦୁନିଆରେ କିଛି ନାହିଁ ବା ନ ଜାଣିବା ବେଳେ ସଂସାର ମଧ୍ୟ କିଛି ଜିନିଷ ନାହିଁ। ତେଣୁ ସେ ନ ଜାଣିଲା ପରିକା ଚୁପଚାପ ହେଇକି ରହିଲେ। ଏବଂ ସେଇ ଯେଉଁ ପାହାଡ଼ରେ ଯେଉଁଠି ବିଶଲ୍ୟକରଣୀ ଥିଲା, ସେଠି ବହୁତ ସାଧୁସନ୍ଥ ଯେଉଁ ମୁନି ଋଷିମାନେ ଥିଲେ ବା ଗନ୍ଧର୍ବମାନେ ଥିଲେ, ଦେବତାମାନେ ଥିଲେ, ସେମାନେ ହାତ ଯୋଡ଼ି ହନୁମାନଙ୍କୁ କହିଲେ, ହେ ରାମଦୂତ ହନୁମାନ, ହେ ସଙ୍କଟ ମୋଚନ ହନୁମାନ, ହେ ଶ୍ରୀରାମ କିଙ୍କର ହନୁମାନ, ଆମ ଉପରେ ମଧ୍ୟ ଆପଣ ଟିକେ କୃପା କରନ୍ତୁ। ଆମ୍ଭେମାନେ ମଧ୍ୟ ସେଇ ପାହାଡ଼ରେ, ସେ ପାହାଡ଼ ମାଧ୍ୟମରେ ପ୍ରଭୁ ରାମଚନ୍ଦ୍ର ପାଖକୁ ଯିବୁ ଆଉ ଭଗବାନ ରାମଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରିବୁ। ଏ ମୋହମାୟାରେ ପଡ଼ି ଯେଉଁ ଆମେ ଦୁଃଖ କଷ୍ଟ ପାଉଛୁ ବା ଯନ୍ତ୍ରଣା ପାଉଛୁ, ଏ ମୋହମାୟା ଦୁଃଖ କଷ୍ଟରୁ ଆମେ ନିଜକୁ ରକ୍ଷା କରିପାରିବୁ। ଅର୍ଥାତ୍ ରାମଙ୍କ କୃପାରେ, ରାମଙ୍କର ଦର୍ଶନରେ ଆମ ବହୁ ଜନ୍ମର ପାପ କ୍ଷୟ ହେଇଯିବ। ଯେଉଁ ରାମଙ୍କୁ, ପ୍ରଭୁଙ୍କୁ ଆମେ ବର୍ଷ ବର୍ଷ ଧରି ଆମେ ସାଧନା କରୁଛୁ, ତପସ୍ୟା କରୁଛୁ, ଦିନ କରୁଛୁ, ଆଜି ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିନାହୁଁ। ତେଣୁ ଆପଣ ହେଲେ ଆମ ପାଇଁ ଭଗବାନ, ଆପଣ ହେଲେ ଆମ ପାଇଁ ମହାତ୍ମା, ଆମ ପାଇଁ ଜଣେ ମାଧ୍ୟମ, ଯାହା ମାଧ୍ୟମରେ ଆମେମାନେ ଆପଣଙ୍କ ଦ୍ୱାରା ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବୁ ଆଉ ତାଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିପାରିବୁ। ବହୁତ ସୁନ୍ଦର କଥା ଆଜ୍ଞା, ଏ ହେଉଛି ଜ୍ଞାନର କଥା। ନା କାହିଁକି ନା ଯୁଗେ ଯୁଗେ ଦେଖାଯାଏ, ଯୁଗେ ଯୁଗେ ଭକ୍ତମାନେ, ସାଧୁମାନେ, ସନ୍ଥମାନେ
ମୁନି ଋଷି ମାନେ ସେବକ ମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଚାତକ ପରି ଚାହିଁ ରହିଛନ୍ତି। ଯେମିତି ସବରୀଙ୍କ କଥା କୁହନ୍ତୁ, ସବରୀ ଛୋଟଟି ବେଳରୁ ଭଗବାନ ରାମଚନ୍ଦ୍ରକୁ ଦର୍ଶନ କରିବା ବୋଲି ବୁଢ଼ୀ ହେଇଗଲେ, ତା ବୃଦ୍ଧାବସ୍ଥା ଆସିଲା, ତଥାପି ସେ ଦର୍ଶନ କରିପାରିଲେ ନାହିଁ। କିନ୍ତୁ ଏମିତି ଗୋଟେ ସମୟ ଆସିଲା, ସ୍ୱୟଂ ପ୍ରଭୁ ଯାଇ ତାଙ୍କ ଆଶ୍ରମରେ ଉପସ୍ଥିତ ହେଲେ ଏବଂ ସବରୀଙ୍କୁ ମୁକ୍ତି ଲାଭ କରାଇଲେ ବା ତାଙ୍କୁ ଏ ଜୀବଜଗତରୁ ମାୟାବନ୍ଧନ ମୁକ୍ତି କରି ବୈକୁଣ୍ଠ ଧାମକୁ ନେଇଗଲେ। ଠିକ୍ ସେମିତି ଯେତେବେଳେ ହନୁମାନ ସେ ଦେବତାମାନଙ୍କ ଠାରୁ ଆଶୀର୍ବାଦ ନେଇ ବା ଅନୁମତି ନେଇ ସେ ପାହାଡ଼କୁ ନେଇକି ଆସିଲେ, ସେ ପାହାଡ଼ରେ ସମସ୍ତ ଦେବତାମାନେ ଥିଲେ, ସାଧୁସନ୍ଥ ମୁନି ଋଷିମାନେ ଥିଲେ। ସେମାନେ ପ୍ରତ୍ୟକ୍ଷ ଭାବରେ ଆସି ଭଗବାନ ରାମଚନ୍ଦ୍ରକୁ ଦର୍ଶନ ଲାଭ କଲେ ଏବଂ ଦର୍ଶନ ଲାଭ କରି ନିଜ ଜୀବନକୁ ଧନ୍ୟ ଲାଭ କଲେ। ଆଉ ସେ ପାହାଡ଼ ଯେଉଁ ବିଶଲ୍ୟକରଣୀଟି ଆଣିଲେ, ସେ ବିଶଲ୍ୟକରଣୀର ପ୍ରଭାବରେ ବୈଦ୍ୟରାଜ ସୁଷେଣଙ୍କ ଦ୍ୱାରା ଲକ୍ଷ୍ମଣଙ୍କର ଯେଉଁ ଚେତାଶୂନ୍ୟ ହେଇକି ପଡ଼ିଥିଲେ ତାଙ୍କୁ ଚେତା ମଧ୍ୟ ଫେରି ପାଇଲେ। ଏବଂ ସେ ବିଶଲ୍ୟକରଣୀ ଆଣିବା ଯେଉଁ ପାହାଡ଼ଟା ଆଣିଥିଲେ ତାର ମଧ୍ୟ ଗୋଟେ ସର୍ତ୍ତ ଥିଲା। ନା କ'ଣ ସର୍ତ୍ତ ଥିଲା? ନା ଯେମିତି ତୁମେ ବିଶଲ୍ୟକରଣୀ ପାଇଁ ଏ ପର୍ବତକୁ ନେଇକି ଯାଉଛ ଭଗବାନ ରାମଙ୍କ ପାଖକୁ, ଠିକ୍ ସେମିତି ରାତି ପୂର୍ବରୁ ବିଶଲ୍ୟକରଣୀ ନେଇ ପୁଣି ସେ ଯେଉଁ ଜାଗା ଥିଲେ ସେ ଜାଗା ରଖିଦେବ। ହନୁମାନ କ'ଣ କଲେ ନା ରାତାରାତି ଭିତରେ ସେ ପାହାଡ଼କୁ ନେଇ ପୂର୍ବ ଜାଗାରେ ରଖିଦେଲେ। ପୁଣି ରାତାରାତି ଭିତରେ ସେ ବୈଦ୍ୟରାଜ ସୁଷେଣଙ୍କୁ ନେଇ ତାଙ୍କ ନଗରରେ ମଧ୍ୟ ଛାଡ଼ି ଦେଇକି ଆସିଲେ। ତେଣୁ ସଙ୍କଟମୋଚନ ହନୁମାନଙ୍କର କଥା ମୁଁ କ'ଣ ବା କହିବି। ସେ ଚାରି ଯୁଗରେ ଯୁଗେ ଯୁଗେ ଭକ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି, ଭକ୍ତଙ୍କୁ ନେଇ ଭଗବାନଙ୍କ ନିକଟରେ ପହଞ୍ଚାଉଛନ୍ତି ଏବଂ ଭକ୍ତ ଭଗବାନଙ୍କର ସେ ସୁନ୍ଦର ମିଳନଟେ କରାଉଛନ୍ତି। ଅର୍ଥାତ୍ ସତରେ ଦେଖିବାକୁ ଗଲେ ନାରଦ ଯେମିତି ଜଣେ ପତ୍ରବାହକ, ୟାଙ୍କ କଥା ତାଙ୍କ କଥା ଏମାନଙ୍କୁ କହନ୍ତି, ଠିକ୍ ସେହି ପ୍ରକାର ହନୁମାନଙ୍କର କାମ ହେଲା ଯେ ଜୀବକୁ ବା ଜୀବାତ୍ମାକୁ ନେଇ ଜୀବ ପରମାତ୍ମା ପାଖରେ ମିଳନ କରାଇବା, ଭକ୍ତକୁ ନେଇ ଭଗବାନଙ୍କ ଠାରେ ମିଳନ କରାଇବା, ସମସ୍ତ ଶୋକର ଛାୟାରୁ ଭକ୍ତମାନଙ୍କୁ ଉଦ୍ଧାର କରିବା, ଘରେ ଘରେ ରାମଙ୍କ ନାମକୁ ପ୍ରଚାର କରିବା, ସମସ୍ତ ଜୀବ ମାନେ ମନୁଷ୍ୟ ରୂପକ ଜୀବ କେମିତି ଭଗବାନ ରାମଙ୍କର ଚିର ମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ସେଇ କାମ ମଧ୍ୟ ଶ୍ରୀ ହନୁମାନଜୀ କରୁଛନ୍ତି। ତେଣୁ ହନୁମାନଙ୍କର ଆକ୍ଷରିକ ଅର୍ଥ କହିବା ପାଇଁ ଗଲେ ସେ ଜଣେ ସଂଯୋଗକାରୀ ଶକ୍ତି ବା ଏମିତି ସେ ଜଣେ ଗର୍ବ ଅହଙ୍କାର ଶୂନ୍ୟ ଗୋଟେ ଆତ୍ମା, ଯେଉଁ ଆତ୍ମା ଦ୍ୱାରା ଚାରି ଯୁଗରେ ଲକ୍ଷ ଲକ୍ଷ ଲୋକଙ୍କର, ଅସଂଖ୍ୟ ଲୋକଙ୍କର ବା ସାଧୁସନ୍ଥଙ୍କର ସେଇ ରାମଙ୍କ ଠାରେ ଲୀନ କରାଇବାରେ ବା ତାଙ୍କ କୃପା ପାଇବାରେ ସାହାଯ୍ୟ କରୁଛନ୍ତି। ବୋଲେ ସିୟାବ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଜଗନ୍ନାଥ।